ଚଳିତ ବର୍ଷ ଐତିହାସିକ ବାଲିଯାତ୍ରା ପାଇଁ ସତର୍କର ଘଣ୍ଟି ସିଏମ୍ସିର ଫୁଡ୍ ବିଭାଗ ବଜାଇଛି। ଯେହେତୁ ଲକ୍ଷାଧିକ ଲୋକ ଏଠାରେ ଆସି ପହଞ୍ଚନ୍ତି, ବିଭିନ୍ନ ଯେତେବେଳେ ଚଟପଟିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛନ୍ତି, କିନ୍ତୁ ଯେତେବେଳେ ରାତ୍ର ସମୟରେ ସେମାନେ ବିକ୍ରୟ କରୁଛନ୍ତି, ଯେଉଁ ବାକି ବକେୟା ଖାଇବା ରହିଯାଉଛି କି ବକେୟା ଯେଉଁ ସାମଗ୍ରୀ ରହିଯାଉଛି, ସେମାନେ ତାକୁ ଫ୍ରିଜ୍ରେ ରଖୁଛନ୍ତି ଓ ତା ଅନ୍ୟ ପରଦିନ ତାକୁ ସେମାନେ ବିକ୍ରୟ କରୁଛନ୍ତି। ତ ଆଜି ଦୁଇ ଦିନ ଲଗାତାର ଦୁଇ ଦିନ ଧରିକି ସିଏମ୍ସିର ଯେଉଁ ଫୁଡ୍ ବିଭାଗ ଅଛି ସେମାନେ ଚେକ୍ କରିଚାଲିଛନ୍ତି। ଆଜି ନିଶ୍ଚିତ ଭାବରେ ଦ୍ୱିତୀୟ ଦିନରେ ସେମାନେ ଚେକ୍ କରୁଛନ୍ତି। ଆମ ସହିତ ଅଛନ୍ତି ସତ୍ୟବ୍ରତ ମହାପାତ୍ର, ଫୁଡ୍ ସେଫ୍ଟି ଅଫିସର। ସାର୍, ସାର୍ କିଭଳି ଦେଖିବେ ଯେ ଯେଥର ଟିକେ କଡ଼ାକଡ଼ି ଚେକ୍ଟା ଟିକେ ଅଧିକା ଟିକେ ରହିଛି, ଯେତେ ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ନୁହନ୍ତୁ? ଯେହେତୁ ଆମେ ଜାଣିଛୁ ସାରା ଓଡ଼ିଶା ନୁହେଁ, ଭାରତବର୍ଷରୁ ଲୋକ ଆସୁଛନ୍ତି କି ଆମ ବାଲିଯାତ୍ରାକୁ ନା ଖରାପ ନଯାଉ, ଏ ପାଇଁ ଆପଣ ଚେକ୍ କରୁଛନ୍ତି, କ'ଣ ସାର୍ କହିବେ? ଦେଖନ୍ତୁ, ବର୍ତ୍ତମାନ ଯେକୌଣସି ଯାତ୍ରାରେ ମେନ୍ ଲୋକଙ୍କର ଡିମାଣ୍ଡ ହେଲା ଖାଦ୍ୟ। ଖାଦ୍ୟଟାକୁ ଆମର କୌଣସି ବିଜନେସ୍ ଉପରେ କାହାକୁ ମନା ନାହିଁ, କିନ୍ତୁ ଗୋଟିଏ ଦୁଇଟା ଉଦ୍ଦେଶ୍ୟ ହେଉଛି, ଗୋଟିଏ ଲୋକଙ୍କର ସେଫ୍ ଫୁଡ଼୍ ଦିଅନ୍ତୁ, ଲୋକଙ୍କର ଏ ଖାଦ୍ୟ ଖାଇ ଲୋକ ଅସୁସ୍ଥ ନ ହୁଅନ୍ତୁ। ତେଣୁ ଏଇ ଯେଉଁ ପ୍ରକାର ଆୱେର୍ନେସ୍ କରାହେଇଛି ଯେ ସେମାନଙ୍କୁ କୌଣସି କଲର୍ ମିଶେଇବେନି, ବାସି ଜିନିଷ ବିଭିନ୍ନ ଚାରି ଦିନ ପାଞ୍ଚ ଦିନ ଜିନିଷକୁ ସେମାନେ ଡିପ୍ ଫ୍ରିଜର୍ରେ ସାଇତିକି ରଖୁଛନ୍ତି। ଆଉ ଏବେ ଆପଣ ଦେଖିବେ ଗୋଟେ ଖୁଆ ଦଉ ଧୋଇଲୁ, ତା'ର ଯିଏକି ତା'ର ଲାଇଫ୍ ହେଲା 10 ଡେଜ୍, ସେ ଅଲରେଡ଼ି 2 ମନ୍ଥସ୍ କ୍ରସ୍ କଲେଣି, ସେମାନେ ତାକୁ ବିକ୍ରି କରିଚାଲିଛନ୍ତି। ତେଣୁ ଏଇ ଯେଉଁ ପ୍ରକାର ଲୋକଙ୍କର ସ୍ୱାସ୍ଥ୍ୟ ଉପରେ ଏଇ ଯେଉଁ ପ୍ରକାର ଗ୍ରେଟ୍ ଇମ୍ପାକ୍ଟ ପଡ଼ିବ ଏଇ ଯେଉଁ ଖାଦ୍ୟ ଖାଇଲେ, ତେଣୁ ଲୋକ ଏଇଟା ଯେହେତୁ ହଠାତ୍ କିଛି ରିଆକ୍ସନ୍ ହେଉନି, ଲୋକ ଜାଣିପାରୁନାହାନ୍ତି, ଲୋକ ଏଇଟାକୁ ସ୍ଲୋ ପଏଜନ୍ ଭାବରେ ଏଇଟାକୁ ଦେହରେ ଯାଉଛି ଏବଂ ଏଇଟା କାର୍ସିନୋଜେନିକ୍, ଯେହେତୁ ଗୋଟେ ଏକ୍ସପାରି ଡେଟ୍ ଅଛି ମାନେ କ'ଣ, ତା'ମାନେ ୟୁଜ୍ ବିଫୋର୍ ସେ ତାରିଖ ପୂର୍ବରୁ ଏଇଟା ୟୁଜ୍ ହୋଇଯିବା ଦରକାର। ତେଣୁ ଯେହେତୁ କ୍ରସ୍ କରିଗଲାଣି, ଇଟ୍ ଇଜ୍ ନଟ୍ ଆଟ୍ ଅଲ୍ ୟୁଜେବୁଲ୍ ନୁହଁ। ତେଣୁ ଆମର ଏଇ ଯେଉଁ ଆୱାରନେସ୍ କରାହେଉଛି ଏବଂ ଆମର ଟୋଟାଲ୍ ଫୁଡ଼୍ ସେଫ୍ଟି ଅଫିସର 8 ଜଣ ଅଛନ୍ତି ଆମ ସାଙ୍ଗରେ, ଆମେ ଟୋଟାଲ୍ ଟିମ୍ କରି ବୁଲୁଛୁ, କୌଣସି କାହାକୁ ବଡ଼ ସାନ ସବୁ ପ୍ରକାର ଦୋକାନକୁ ଆମେ କଭର୍ କରୁଛୁ ଏବଂ ଆଗାମୀ ଯାତ୍ରା ଶେଷ ଯାଏ ଏଇଟା ମଧ୍ୟ ଆର ଚେକିଂ ଜାରି ରହିବ। ସାର୍, ଆପଣ ଯେଉଁ ଫୁଡ଼୍ କରୁଛନ୍ତି, ପାଖାପାଖି କେଉଁ ଭଳିଆ ଦୋକାନ ସବୁ କ'ଣ କ'ଣ ସାମଗ୍ରୀ ବିକୁଛନ୍ତି, ଯେଉଁ ଏନି ଫୁଡ଼୍ ଆଇଟମ୍ରେ ଆମେ କଭର୍ କରିବୁ? ସାର୍, ଆମେ ସାର୍ ଦେଖିପାରିବା ଲୋକ ଚଟପଟି ଖାଆନ୍ତି, ଚାଓମିନ୍ ଖାଆନ୍ତି କି ପାମ୍ପଡ଼ି ଚାଟ୍ ଖାଆନ୍ତି, ମୋମୋ ଅଛି। ହଁ, ଆପଣ ଦେଖନ୍ତୁ, ଆମେ ବର୍ତ୍ତମାନ ସବୁ କଭର୍ କଲୁଣି, ଆପଣ ଚାଟ୍ ହଉ, ପୁରୀ ହଉ, ଫାଷ୍ଟଫୁଡ଼୍, ବିରିୟାନୀ, ଆପଣଙ୍କର ପକୋଡ଼ା, ଏନି ଫୁଡ଼୍ ଆଇଟମ୍ ଯେଉଁଟାକି ଷ୍ଟ୍ରିଟ୍ ଫୁଡ଼୍ରେ କଭର୍ ହେଉଛି, ଆମେ ତାକୁ ଏ ଚେକିଂରେ ଆମେ କଭର୍ କରୁଛୁ ଏନି। ଆଶା କରିବୁ ଏଇ ଯେଉଁ 8 ଦିନ ଧରି ଯାତ୍ରା ଅଛି, ସବୁଦିନ ସେଇଭଳିଆ ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ଚିନ୍ତା କରିବା। ନିଶ୍ଚିତ ଭାବରେ ଆମର ଦୁଇ ଓଳି ଏଇଟାକୁ ଚେକିଂ କରାହେଉଛି ଏବଂ ଗଲାକାଲି ମଧ୍ୟ, ଏବେ ମଧ୍ୟ ଆଜି 5 କ୍ୱିଣ୍ଟାଲରୁ ଉର୍ଦ୍ଧ ଖାଦ୍ୟ ଆମେ ନଷ୍ଟ କରିସାରିଲୁଣି। ଆଉ ଗୋଟେ ଜିନିଷ ଦେଖିଲେ ଯେଉଁଟା ହାନିକାରକ ରହୁଛି, ଯେଉଁ ନାଇଟ୍ରୋଜେନ୍ ଗ୍ୟାସ୍ ଆପଣ ଲିକ୍ୱିଡ଼୍ଟା କଲେ ସେଇଟା ପ୍ରାୟ ଲୋକମାନେ ଗୋଟେ ଉତ୍ସାହ, ଛୋଟ ଛୁଆଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସ୍ନୋ ବିସ୍କୁଟ୍ ଖାଇବେ। ସାର୍, ଟିକେ କହିବେ କି ସେଇଟା କେତେ ହାନିକାରକ ଲୋକ ପାଇଁ? ଏଇଟା ଲିକ୍ୱିଡ଼୍ ନାଇଟ୍ରୋଜେନ୍ ଏଇଟା ହେଉଛି, ଏଥିରେ ସେମାନେ ବିସ୍କୁଟ୍ ବୁଡ଼େଇକିରି ଦେଲେ ସେଇଟା ପାଟିରେ ଚୋବେଇଲେ ଧୂଆଁ ଭଳିଆ ବାହାରୁଛି। ତେଣୁ ଗୋଟେ ୟଙ୍ଗ ମାସ ଏଇଟା ଟିକେ ଗୋଟେ କ୍ୟୁରିଓସିଟିରେ ଏଇଟାକୁ ୟୁଜ୍ କରୁଛନ୍ତି, କିନ୍ତୁ ଏଇଟା ହେଉଛି ଲିକ୍ୱିଡ଼୍ ନାଇଟ୍ରୋଜେନ୍ଟା ଗଭର୍ଣ୍ଣମେଣ୍ଟ ଅଲରେଡ଼ି ବ୍ୟାନ୍ କରିଛି, କାହିଁକି ନା ଏଇଟା ହେଉଛି କାର୍ସିନୋଜେନିକ୍, ଆପଣଙ୍କର ପାଟି ବାଟେ ଯେହେତୁ ଏଇଟା ଖିଆ ହେଉଛି, ଏଇଟା ଓରାଲ୍ କ୍ୟାନ୍ସର ହଉ, ଟଙ୍ଗ୍ କ୍ୟାନ୍ସର ହଉ, ଆପଣଙ୍କର ଷ୍ଟୋମାକ୍ ଯେତେ ଯେଉଁଠି ଧୂଆଁ ଯାଉଛି ଏବଂ ଆପଣଙ୍କ ରେସ୍ପିରେଟରୀ ଟ୍ରାକ୍ ଡିଜିଜେସ୍ ବହୁତ ପ୍ରକାର ରୋଗ ହେଉଛି, ତେଣୁ ଏଇଟା ବ୍ୟାନ୍ ଆଇଟମ୍। ସାର୍, ଆମେ ଯେତିକି ଜାଣିଛୁ ଏ ଯେଉଁ ଜିନିଷ ନାଇଟ୍ରୋଜେନ୍ ଯେଉଁ ଗ୍ୟାସ୍, ସେଇଟା ଗାଈମାନଙ୍କ ପାଇଁ ଶରୀର ପାଇଁ ଏଇଟା ବ୍ୟବହାର କରାଯାଏ, ବହୁତ ପ୍ରକାର ଇଏରେ ବ୍ୟବହାର କରାଯାଏ। ହଁ, ନିଶ୍ଚିତ ଭାବରେ ସାର୍ ହୋଇଥିବେ, ସାର୍ ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ହେଲ୍ଥ ଶୁଣିବା, ତାଙ୍କ ମାଲିକ ଅଛନ୍ତି ତାଙ୍କ ସହିତ କଥା ହେବା, ସେ କ୍ୟା କ୍ୟା ବତାଏଙ୍ଗେ ଇଏ ଯେଉଁ ସାମାନ ହେ ଆପକୋ ସାମାନ ହେ ଆପକୋ ଫେଙ୍କରେ କିସ ଲିଏ ଫେଙ୍କରେ ଓ କ୍ୟୁ ଫେଙ୍କରେ ବୋଲେ ୟେ ବୋଲ ରହେ ହୈ କି ୟେ ଜଗହ ଅନ୍ଦର ନହିଁ ରଖ ସକତେ ଲେକିନ ହମନେ ରୁମ ଟେମ୍ପରେଚର କେ ଏକ ମିନିଟ ଇସମେ ଦେଖିଏ ରୁମ ଟେମ୍ପରେଚର ପେ ରଖନେ କେ ବାଦ 10 ଦିନ ହମନେ ରୁମ ଟେମ୍ପରେଚର ପେ ରଖା ହି ନହିଁ ନା ଇସକୋ ଅଭି ତକ। ଆଚ୍ଛା, ତ ୟେ ଏକ୍ସପାୟର କେସେ ହୁଆ ସାର? ଆଚ୍ଛା, ଉସମେ ତ ଲିଖା ହୁଆ, ପୁରା ଲିଖା ହୁଆ, ବେଷ୍ଟ ବିଫୋର ରୁମ ଟେମ୍ପରେଚର, ଓ ତ ରୁମ ଟେମ୍ପରେଚର ଲିଖା ନହିଁ ହୁଆ, ଉସମେ ଲିଖା ହୁଆ ହେ ବେଷ୍ଟ ବିଫୋର 10 ଡେଜ୍, ତ ଇସକା ମାମା ଷ୍ଟୋର ଇନ ୱେନ ଷ୍ଟୋର ଇନ ରୁମ ଟେମ୍ପରେଚର। ଉସମେ ତ ଦେଖେ ଏକ ଜବ ମୁଝେ ଏକ ବତାଇଏ, ଆପ ଖାନା ଭେଜ ରହେ ଯୋ ବି ପ୍ୟାକେଟ କା ଚିଜ ଆତା ହେ ଯୋ ଉସମେ ଲିଖା ହୁଆତା ହେ ମ୍ୟାନୁଫ୍ୟାକ୍ଚର ଡେଟ, ଉସକେ ନିଚେ ଲିଖା ହୁଆତା ଏକ୍ସପାୟରି ଡେଟ, ଉସମେ କୁଛ ମ୍ୟାନୁଫ୍ୟାକ୍ଚର ଡେଟ ଲିଖା ହୁଆ, ଏକ୍ସପାୟରି ଡେଟ ତ ଲିଖା ନାହିଁ। ସାର, ଇସମେ ଲିଖା ୱେନ ଇନ ରୁମ ଟେମ୍ପରେଚର, ଇସମେ ଲିଖା ଢଙ୍ଗ ସେ ଦେଖୋ ସାର, ତ ରୁମ ଟେମ୍ପରେଚର ହମନେ ରଖା ହି ନହିଁ ତ ଏକ୍ସପାୟରି କେସେ ହୁଆ ସାର?
तो इस जो जहाँ से माल उठा रहे उसमें एक्सपायरी क्यों नहीं लिखा हुआ? एक सबका जीप का जो एक्सपायरी होता है एक कंपनी जाने सर, कंपनी को लाइसेंस मिला हुआ है, वो सरकार जाने उसको लाइसेंस क्यों? लाइसेंस का बात नहीं है, मैं मुझे एक बात बताइए, आप जो भी खाना बेचते हैं फ्रिज में रखेंगे कि दो रखेंगे? सब्जी बनाए उसका वैलिडिटी क्या है? सब्जी का वैलिडिटी 6 घंटे में नष्ट हो जाता है, खत्म हो जाता ना। जब एक मिठाई 2 महीने से गुजरात से लाए तो यहाँ आके बेचने कितना दिन रुकेगा? एक कितना दिन रुकेगा? 2-3 दिन जब रूम राजस्थानी वाले हैं ना, तो एक मिठाई बनाएंगे कितना दिन में आप मिठाई बेच सकते हैं? एक मिठाई को 2-3 दिन। जब 2 महीना हो गया एक मिठाई का, उस एक बात सुनिए, मैं 2 महीना हो गया मिठाई का लग, अभी तक उसमें एक्सपायरी लिखा हुआ है, उसमें कंपनी का भूल हो सकता है, गलती कंपनी का हो सकता है, मगर बेचता कौन है? आप ना बेचा नहीं ना हमने सर, लाके हम इसीलिए वापस दे रहे हैं। फ्रीज किसका है? हमारा है। तो घर किसका है? हमारा हुआ। अच्छा, तो सामान आपका हुआ ना, चलो ध्यान रखेंगे सर, ठीक है। इसी तरह जहाँ प्रतिक्रिया सुनते जो बोले आप गोटे मिठा बाहरची तादे एक्सपायरी डेट लिखा नहीं, से जुक्ति करा फ्रिज रे रही कथा, किंतु सीएमसी रो फूड विभाग अच्छी से लगातार 2 दिन धरी सीएमसी रे जो बालीजात्रा का आसुच्च ऐतिहासिक बाल कौन लोक स्वास्थ्य प्रति हानिकार न, जेहतु गोटे कटक बालीजात्रा नुहे, ये सारा विश्वर बालीजात्रा लोक मान स्वास्थ्य प्रति से ध्यान दौरान आशा करो 8 दिन धरी बालीजात्रा चलो ये से सका सका 2 टाइम सका सन्ध्या बेले जो विभाग रही जो मैंने दुकान करती खाद्य उपर चटपटी तो आरंभ करी चाउमिन पर्यटन कि समस्त खाद्य विभाग छोटू बड़ समस्त से माने चेक कर जो मैंने अप्रमिशित करके रेड कलर यूज करके बासी खाद्य रखुच्चे दृढ़ कार्यानुषान ग्रहण करने से एक प्रकार प्रतिश्रुति। कटकु कैमेरा पर्सन सुब्रत सह देवाशीष धल, अर्गस न्यूज। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।